ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଲିତ, ମୋତେ ସମସ୍ତେ ଜାଣିଥିବେ, ଆମେ ଜଣେଇ ବି ଦେଉଛୁ। ମୁଁ ନାଁ ଲଲିତ, ଆମେ ଯାଉଛୁ ମକୁନ୍ଦାସପୁର ହାଇସ୍କୁଲ ଫଙ୍କସନ୍ ଦେଖିବା ପାଇଁ। ଆପଣ ଯିବା ଚାହାନ୍ତି ଆମ ସହିତ ଆସନ୍ତୁ ଦେଖିବା ଫଙ୍କସନ୍ କେମିତି। ହାଇସ୍କୁଲ ଭିତରେ ଏଇଟା ସ୍କୁଲ ଭିତରେ ଆମେ ପହଞ୍ଚିଛୁ, ଭିତରେ ଆସିକି ଭିତରେ ହେଉଛି ସାଉଣ୍ଡ ଶୁଗାଉଛି, ଶୁଗାଉନି ଭିତରେ ବସିକି ଦେଖନ୍ତୁ। ତାଙ୍କ ସ୍କୁଲ ତ ଯାଇଥିଲି, ସ୍କୁଲରେ ଫଙ୍କସନ୍ ରହିକି କଳି ଝଗଡ଼ା ଚାଲିଛି, ତେଣୁ ସବୁ କହିଛନ୍ତି କଳି ସବୁ କଳିଆ ବାନ୍ଦ୍ରା ପିଲା କହିଛନ୍ତି ଫଙ୍କସନ୍ ଆରମ୍ଭ ହେବ ଅଧଘଣ୍ଟା ଲାଗିଯିବ। ନାଚ ଷ୍ଟାର୍ଟ ଆରମ୍ଭ ହେଇଥିଲି, ତାପରେ ଆସି ପହଞ୍ଚି ସାର୍ ମାନେ ବହୁତ ପିଲା ଆସନ୍ତି, ଖେଳ ଚାଲିଛି ବାହାରେ ଖେଳ ହେବ, ବାହାରେ ଦେଖନ୍ତୁ ବାହାରେ ଭିଡ଼ିଓ କରନ୍ତୁ ଦେଖନ୍ତୁ।
ଶେଷ ହେଇଗଲା ଆମେ ଏବେ ଘରକୁ ଯିବା, ସବୁ ପିଲା ପଡ଼ିଲା ଆମେ ଘରକୁ ଯିବା ପାଇଁ, ତାହେଲେ ଘର ଯାଇକି ଭିଡ଼ିଓ କରି ଏଡିଟିଂ କରି ଆପଣଙ୍କୁ ଦେଖେଇବେ।